ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ କୁମାର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଜବ୍ ଫର୍ ଇଣ୍ଡିଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ିକରେ କେମିତି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ବା ପ୍ରାଇଭେଟ୍ ଜବ୍, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କ ପାଖରେ ଗୋଟେ ନୂଆ ଚ୍ୟାନେଲ୍ ମୁଁ ଖୋଲୁଛି। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଆଜିର ନିଯୁକ୍ତି କ'ଣ ବାହାରିଛି। ଆଜି ଆମେ ଜାଣିବା ଓଡ଼ିଶାର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଫର୍ ଇଣ୍ଡିଆରେ ଆପଣଙ୍କର ନିଯୁକ୍ତି କ'ଣ ବାହାରିଛି। ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କ'ଣ ଆଜିର ନିଯୁକ୍ତି କ'ଣ ଅଛି। ଆଜିର ନିଯୁକ୍ତି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ସୁବର୍ଣ୍ଣପୁର। Letter number 1630, date ହେଉଛି ଆପଣଙ୍କର 30/10/2019। ଏହା ହେଉଛି କେଜିବିଭିଏସ୍ ଏକ ଓଡ଼ିଶା ସରକାର ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି। ଆପଣମାନେ ଏଇ ଦର୍ଶକ ବନ୍ଧୁ, ଛଅଟି ସ୍ଥାନର ନିଯୁକ୍ତି ସୁଯୋଗ ରହିଛି। ସବୁ ସ୍ଥାନ ଗୁଡ଼ିକ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ପ୍ରଥମ ପଦ ୱାର୍ଡ଼େନ୍ ଅଛି। ବୟସ ଆପଣଙ୍କ ଶିକ୍ଷା ବୟସ ଆପଣଙ୍କର 30ରୁ 50 ବର୍ଷ। ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ବିଏ, ବିଇଡ଼ି। ବିଧବା ବା ଡିଭୋର୍ସ ମହିଳାଙ୍କ ପାଇଁ ସ୍ପେଶିଆଲ ଦୁଇଟି ପୋଷ୍ଟ ସଂରକ୍ଷିତ ରଖାଯାଇଛି ଏବଂ ଆନୁଷଙ୍ଗିକ ବେତନ ଯାହା ରହିଛି, 11,500 ରହିଛି। ଏହାପରେ ଆସନ୍ତୁ ଜାଣିବା ଦ୍ୱିତୀୟ ପୋଷ୍ଟ ବିଷୟରେ ବା ଦ୍ୱିତୀୟ ସ୍ଥାନ ବିଷୟରେ, କେମିତି ନିଯୁକ୍ତି ସୁଯୋଗ ରହିଛି। ଦ୍ୱିତୀୟ ପୋଷ୍ଟଟି ହେଉଛି ପିଅନ୍ ବା ଆଟେଣ୍ଡାଣ୍ଟ ହୋଇଥିବେ। ଶିକ୍ଷାଗତ ଯୋଗ୍ୟତା ଯଦି ଆପଣ କହିବେ, ମେଟ୍ରିକ୍ ପାସ୍। ବୟସ 18ରୁ 35 ବର୍ଷ ମଧ୍ୟରେ ହେଇଥିବ। ଏହି ପଦବୀ ପାଇଁ ଲୋକାଲ୍ ରେଫରେନ୍ସ କ୍ୟାଣ୍ଡିଡେଟ୍ ଆବଶ୍ୟକ, କାରଣ ଭଲ ଭାବରେ ଦରଖାସ୍ତକୁ ତଦାରଖ କରାଯିବ। ସେଇ ବ୍ଲକ୍ ହେଲେ ମଧ୍ୟ ଚଳିବ। ଦରମା 5200 ଅଛି। ତେବେ ଆସନ୍ତୁ ଜାଣିବା ତିନି ନମ୍ବର ପୋଷ୍ଟ ବା ତୃତୀୟ ବିଷୟରେ। ତୃତୀୟ ପୋଷ୍ଟଟି ରହିଛି ରୋଷେୟା ବା କୁକ୍ର। ଏହି ପୋଷ୍ଟ ପାଇଁ ଜଣେ ମହିଳା ହୋଇଥିବା ଆବଶ୍ୟକ, କାରଣ ଗାର୍ଲସ ହଷ୍ଟେଲରେ କାମ କରି। ତିନି ନମ୍ବର ପୋଷ୍ଟ ବିଷୟରେ ଯଦି କହିବି, ଆସନ୍ତୁ ଜାଣିବା ତିନି ନମ୍ବର ପୋଷ୍ଟ ବିଷୟରେ। କୁକ୍ ବା ରୋଷେୟା ରହିଛି। ଏହି ରୋଷେୟା ପାଇଁ ଶିକ୍ଷାଗତ ଯୋଗ୍ୟତା, କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ। ଜଣେ ମହିଳା ହୋଇଥିବା ଆବଶ୍ୟକ, କାରଣ ଗାର୍ଲସ ହଷ୍ଟେଲରେ କାମ କରିବେ ଏବଂ ସଫା କପଡ଼ା ପରିଧାନ କରୁଥିବେ। ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ଇଣ୍ଟରଭ୍ୟୁ ସମୟରେ ସେ ଯଦି କିଛି ଆଇଟମ୍ କରିବେ ଏବଂ ଗ୍ୟାସ୍ରେ ରୋଷେଇ ଜାଣିଥିବେ। ଦରମା 4400 ଏବଂ ଆସିଷ୍ଟାଣ୍ଟ କୁକ୍ଙ୍କର ଦରମା ମଧ୍ୟ 4300 ରହିବ। କୁକ୍ଙ୍କ ପକ୍ଷେ ଯେଉଁ ସର୍ତ୍ତାବଳୀ ଲାଗୁ ହେଇଛି, ସମାନ ସର୍ତ୍ତାବଳୀ ମଧ୍ୟ ଆସିଷ୍ଟାଣ୍ଟ କୁକ୍ ପାଇଁ ଲାଗୁ ହେବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ କିଛି ଖାସ୍ କଥା ଆପଣଙ୍କର ପ୍ରିୟ ଜବ୍ ଫର୍ ଇଣ୍ଡିଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କୁ ଯଦି ଦର୍ଶକ ବନ୍ଧୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଧନ୍ୟବାଦ।